ନମସ୍କାର। ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କରିଲ ପାଟନାଠାରେ କଂଗ୍ରେସର ବିରାଟ ସାଧାରଣ ସଭା, ସରକାରଙ୍କୁ ଟାର୍ଗେଟ୍ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କରିଲପାଟନା ହାଟପଡ଼ିଆଠାରେ କଂଗ୍ରେସ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସ ନେତା ଜୟନ୍ତ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ଓଡ଼ିଶା ପ୍ରଭାରୀ ବି ରାଜୁ, ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ ଗଣେଶ୍ୱର ବେହେରା, ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଚିନ୍ମୟ ବେଉରା, କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ଦାସ, ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, ପାଟକୁରାର ନାରୀ ନେତ୍ରୀ ସଙ୍ଗୀତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଦୁର୍ନୀତିଗତ ରାଜ୍ୟ ସରକାର ନିଜ ଅପାରଗତା ଲୁଚାଇବାକୁ ଯାଇ ପିଠା କାଳିଆ ଯୋଜନା ପରି ପ୍ରବଞ୍ଚନାପୂର୍ଣ୍ଣ ଯୋଜନା କରି ସାଧାରଣ ଗରିବ ଲୋକଙ୍କୁ ଉପହାସ କରୁଥିବା ନେତାମାନେ ବକ୍ତବ୍ୟ ରଖିଥିଲେ। ଏହି ସମାବେଶରେ ଆଖପାଖ ଅଞ୍ଚଳ 10,000 ଉର୍ଦ୍ଧ୍ୱ ଜନତା ସାମିଲ ରହିଥିଲେ। ସର୍ବୋପରି ଆପଣମାନଙ୍କର ପ୍ରିୟ ପ୍ରାର୍ଥୀ ବିଭ୍ରାନ ସବୁ ଆପଣମାନଙ୍କର ପ୍ରିୟ ପ୍ରାର୍ଥୀ ପ୍ରିୟ ନେତା 19 ବର୍ଷର ଭ୍ରଷ୍ଟ ସରକାରଙ୍କୁ ହଟାଇ ନିରଞ୍ଜନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ପାଟକୁରା କଂଗ୍ରେସ ନେତାମାନେ ନିବେଦନ କରିଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଥିଲା, କଂଗ୍ରେସ ଦଳର ସଭାପତି ଏଠିକି ଆସିଥିଲେ ପାଟକୁରାବାସୀଙ୍କୁ ଜଣାଇବା ପାଇଁ ଏ ଯେଉଁ ସରକାର 18 ବର୍ଷ ଚାଲିଛି ତାର ବିଷୟରେ ଯେପରି ଭାବରେ ଲୋକ ହନ୍ତସନ୍ତ ହେଉଛନ୍ତି। ଆଗାମୀ ଦିନରେ କଂଗ୍ରେସକୁ ପାଟକୁରାରେ ନିର୍ବାଚନରେ ବିଜୟ କରିବା ପାଇଁ ସେ ଆପଣମାନଙ୍କୁ ନିବେଦନ କରି କାଳିଆ ଟୋଟାଲ ଗୋଟେ କାଳିଆର କାଳିଆ ଯୋଜନା କିଛି ନୁହେଁ, ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ହଜାର ହଜାର ଲୋକ ଯାଉଛନ୍ତି, ଦେଖିବେ କେହି କିଛି ପାଇବେ ନାହିଁ। ଏବଂ ଏଟା ହେଉଛି ତାଙ୍କର ଇଲେକ୍ସନ୍ ଷ୍ଟଣ୍ଟ, ଇଲେକ୍ସନ୍କୁ ଇଏ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକି ଯେଉଁ ଆପଣଙ୍କର ଦେଉଛନ୍ତି ଲୋନ୍, ଏଗୁଡ଼ା ସବୁ ଇଲେକ୍ସନ୍ ପାଇଁ, ତାପରେ ଆର କିଛି ମୂଲ୍ୟ ନାହିଁ। ରାଜ୍ୟ ସରକାରଙ୍କ ଖଣି ଦୁର୍ନୀତିଠାରୁ ଆରମ୍ଭ କରି ଚିଟ୍ଫଣ୍ଡ ଦୁର୍ନୀତିକୁ ସବୁକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ସଭାରେ ଉପସ୍ଥିତ ଥିବା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ। ଆଗାମୀ 2019 ନିର୍ବାଚନରେ କଂଗ୍ରେସ ଏହାର ମୁହଁତୋଡ ଜବାବ ଦେବ ବୋଲି ମଧ୍ୟ କଂଗ୍ରେସ ନେତାମାନେ ନିଜ ବକ୍ତବ୍ୟରେ ସୂଚନା ଦେଇଥିଲେ।
ଜୟନ୍ତ ମହାନ୍ତି। ସାଧାରଣ ସଭାର ଉଦ୍ଦେଶ୍ୟ ହେଉଛି ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ 19 ନିର୍ବାଚନ ପାଇଁ, ତାହା ଆମେ ଜନସାଧାରଣଙ୍କୁ କହିଲୁ ଏବଂ ଆମ ସାଙ୍ଗରେ ଯେଉଁ ଆଜି ପର୍ଯ୍ୟାପ୍ତ ପରିମାଣରେ ଲୋକ ଏଠି ଉପସ୍ଥିତ ଥିଲେ, ବହୁ ଲୋକ ଉପସ୍ଥିତ ଥିଲେ, ଏଥିରୁ ଜଣାପଡ଼ିଲା ଯେ ଆମ ସାଙ୍ଗରେ ଲୋକଙ୍କର ଆଶୀର୍ବାଦ ଅଛି ଏବଂ ଏ କାର୍ଯ୍ୟ ଆଗକୁ ଆମେ ଠିକ୍ ଭାବରେ ଶୁଣନ୍ତୁ। ସେ ଖାଲି ଯୋଜନା ଆମେ 2000 ଦେଖି ଆସୁଛୁ, କେତେବେଳେ MOU ଯୋଜନା ଚାଲିଲା, କେତେ MOU ହେଲା, କାଳିଆ ଯୋଜନା ଚାଲିଲା, ଛତା ଯୋଜନା ଚାଲିଲା, କେତେ ପ୍ରକାର ଯୋଜନା ଚାଲିଲା। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ପାଟକୁରାରୁ ଏ ଯୋଜନା ଦ୍ୱାରା କୌଣସି ଯୁବକ ବାହାରେ ଯାଇ ଚାକିରି କରିବା ଛାଡ଼ିକି ଏଠି ନିଯୁକ୍ତିର ସୁଯୋଗ ପାଉଛନ୍ତି କି? ମୁଁ ଏଇଟା ସଫଳ ପାଇଁ ସେମାନେ କରିନାହାନ୍ତି, ତ ଏମାନେ କରିଛନ୍ତି ଏଇଟା କେବଳ ଭୋଟ 2019 ପାଇଁ, ତା ପାଇଁ ତାପରେ କିଛି ଆଉ ଅନେଇବାର ନାହିଁ। ଆଜି ଏକ ଐତିହାସିକ ପୂର୍ଣ୍ଣ ସାଧାରଣ ସଭା ପାଟକୁରାରେ ଅନୁଷ୍ଠିତ ହୋଇଛି। କଂଗ୍ରେସ ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି। ଆଗାମୀ ଦିନରେ ସାରା ଓଡ଼ିଶାରେ ଯେଉଁ ଲେହର କଂଗ୍ରେସ ଫେଭରରେ ବହିବ, ତା ନିଶ୍ଚିତ ଭାବେ ପାଟକୁରାରେ ବହିବ। କଂଗ୍ରେସ ଏଥରକ ଟିକେଟ ବିଭିନ୍ନ ସର୍ଭେ ହେଉଛି, ସର୍ଭେର ରେଜଲ୍ଟ ଉପରେ ଯାହାର ଲୋକପ୍ରିୟତା ଅଧିକା ସେଇମାନଙ୍କୁ ଟିକେଟ ଦିଆଯିବ। କ'ଣ ଆଗାମୀ ଉଦ୍ଦେଶ୍ୟ ରହିଛି ଦଳର? କଂଗ୍ରେସ ସଭାପତି ଆଜି ସଭାର ଆୟୋଜନ କରିଥିଲେ, କ'ଣ ରହିଛି ଏହାର ଉଦ୍ଦେଶ୍ୟ? କଂଗ୍ରେସ ପାଇଁ କାମ କରିବା ପାଇଁ ଉଦ୍ଦେଶ୍ୟ ରହିଛି ଆଉ ସଂଗଠନ କରିବା ପାଇଁ। ଆଉ ଆଜିକର ଯେଉଁ ଆଜିର ସଭାର କ'ଣ ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି? କଂଗ୍ରେସ ପାଇଁ ଗୋଟେ ମିଟିଂ ପାର୍ଟିକୁଲାର ହେଉଛି, ପାର୍ଟିକୁଲାର ଏଇଟା କାଳିଆ ଯୋଜନା ଫ୍ରଡ୍, ଇଂରେଜୀରେ ବୁଝିପାରୁଛନ୍ତି? କାଳିଆ ଯୋଜନା ଗୋଟେ ଫ୍ରଡ୍, କାଳିଆ ଯୋଜନା କାର୍ଡ଼ ପାଇବା ପାଇଁ ମରାମରି ହେଲେ ପଇସା ଦେଇ ଭୋଟ୍ ଦେବା ପାଇଁ ଉଦ୍ଦେଶ୍ୟ ନବୀନଙ୍କର, ଯେତେ ପଇସା ଅଛି ରାଜକୋଷରୁ ତାଙ୍କ ବାପାଙ୍କ ପାଇଁ 10 କୋଟି ଟଙ୍କା ଆଉ ସେ ତାଙ୍କ ହାତରେ ଟ୍ରେଜେରୀଟା ଅଛି, ଆମେ 10 ଟଙ୍କା ଦେଉଛୁ ନା, ଆମେ ପଇସାରେ ତାଙ୍କ ଟ୍ରେଜେରୀ, ଯିଏ ସରକାର ଗଠିବ ତା ହାତରେ ଟ୍ରେଜେରୀ, ତା ହାତରେ ପୋଲିସ, ତା ହାତରେ ଟ୍ରେଜେରୀ, ଏଇ ଦୁଇଟା ଜିନିଷ। Thanks for watching our channel. Just go to YouTube page and search as Byphone News and please subscribe our channel.